ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେ ସମସ୍ତେ ଭଲ ହେଇକରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେସ୍ ବ୍ଲଗ୍କେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେ। ସକାଳୁ ସକାଳୁ ଉଠିକରି ମୋର କାମ କବାର ହେଇଗଲାନ ଷ୍ଟାର୍ଟ। ଆପଣମାନେ ତ ନୂଆଖାଇ କବାର ସାରିଥିବେ ନା, ଲେକିନ୍ ମୁଇଁ ତ ସାରବାର ନେ ତାଲି ମୁଇଁ କେବ୍କେ ସାରମି ଯେକେ ଜାନି। ମୋତେ ଲାଗୁଛେ ନୂଆଖାଇଟା ଆଗେ ପଲେଇ ଯିବା, ପଛେ ଯାଇକରି ମୋର ନୂଆଖାଇ କବାର ସାରମି। ତ ସକାଳୁ ସକାଳୁ ଉଠିଲା ପରେ ମୁଇଁ ଦେଖିଲି ଯେ କ୍ୟାରେଟ୍ ମାନେ ସବୁ ତ ବିଛା ହେଇକରି ପଡ଼ିଛେ। ତ ଚାଲନ୍ ଫେର୍ ସଫା ସୁତୁରା କରି ପକାମା ବୋଲିକରି ତ ଇଟା କିନି ଆୟୁ ଆସିଗଲେ ତାହାକେ ମୁଇଁ କହିଲି ଯା ବ୍ରଶ୍ କରି ପକାବୁ ଜଲ୍ଦି ସେ ଜଲ୍ଦି, ଆର୍ ଟିଉସନ୍ ଯିବୁ ବୋଲିକରି। ତ ସେ ବାହାରିଗଲା ତାର ବ୍ରଶ୍ କରିବା ଲାଗି, ଆର୍ ମୁଇଁ ମୋର କାମରେ ବ୍ୟସ୍ତ। ତ ପହଲା ତ କ୍ୟାରେଟ୍ ମାନକେ ସବୁ ବେଟି ବେଟିକି ରଖିଦେଲେ। ଏତ୍କି ସାରା କ୍ୟାରେଟ୍ ଅଛି, କ୍ୟାରେଟ୍ର ଭଲ ଉପଯୋଗ କାଣା କର୍ମି ମୁଇଁ ଜାଣିନି ପାର୍ବାର୍, ତ ସେଥିଲାଗି ପଡ଼ିଛେ ସାଙ୍ଗେ। ତ ଇଟାକେ ଯଦି ଆମର ଛାତ ଉପରେ ଥିତା ବେଲେ ଛାତ ଉପରେ ଗଛ ମାନେ ଜଗାତି, ତ ମ୍ୟାଟ୍କେ ଫେର୍ ଆନିକରି ଗଦେଇ ଦେଇଛନ୍, ସେଟାକେ ଏବେ ଫୁଲାଫୁଲି କରାଯିବା। ତ ସେଥିଲାଗି ସଜାପିଟା ହଉଛେ ଆରୁ। ତ ବସ୍ ସେଟା ଥିଲା କଥା। ଆଜିର ଭିଡ଼ିଓଟା ଆପଣମାନେ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆରୁ ଯଦି ନୂଆଖାଇ କବାର ନେଇ ସାରବାର ବେଲେ ସେମ୍ ସେମ୍, ଆରୁ ଯଦି ନେଇ ଆପଣମାନେ ସାରିଦି ସାରିଥିବେ ନା, ଆର୍ ମୁଇଁ ଯଦି ନେଇ ସାରବା ତାହେଲେ ମୋତେ ଲଜ୍ଜା ନାଇଁ ଯେ ସେଥିର୍ଲାଗି ମୋତେ ନେଇ ସାରିପାର୍ବା। ତ ମୋର ଦେହ ଆକ୍ଚୁଆଲି ମଝି ଦେଖ ଆମର ଗାଁରୁ ଆସିଲା ପରେ ମୋର ଦେହ ମୋର ଭଲ ନାଇଁଥିଲା, ଯେନ୍ଟାକି ମୋର ଗାଇନିକ୍ ପ୍ରୋବ୍ଲେମ୍ ଲାଗି। ତ ସେଥିର୍ଲାଗି ଟିକେ ମୋର ଜନ୍ମାଷ୍ଟମୀ ତ ସେତି ଭାଗିଗଲା। ଜନ୍ମାଷ୍ଟମୀ ପରେ ତ ମୋବାଇଲ୍ ଟିକେ ଆସୁ କାମ କର୍ମି, ମୋବାଇଲ୍ ଟିକେ ଆସୁ କାମ କର୍ମି ବୋଲିକରି 8 ଦିନ ଭିତରେ ମୋବାଇଲ୍ ଆସିଲା। ତ ଚାଲିଛି ଆରୁ। ତ ସକାଳୁ ସକାଳୁ ମହାନ ଭିଡ଼ ଲାଗୁଥିଲା ମୋତେ ଲୁହିଁ କରି ଦୁଆର ବନ୍ଧାବାଟା, କାରଣ ମୋର ଆଣ୍ଠୁରେ ବାଜି ଯାଇଛେ ସେଦିନ କର୍ମିକିନି। ଚାଉଲ ଧୋଇକରି ଆସୁଛେ ଖୁସ୍ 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 ଖୁସ୍, ତାପରେ କିନି ପେନ୍ ମାରିଛେ, ପେନ୍ ମାରିଛେ ବୋଲିକି କିନି ମୁଇଁ ହେନ୍ତା ବି ଛିଡ଼ିଲା ଚପଲ ଗୋଟେ ପିନ୍ଧିଛେ, ସାଇଟ୍ରୁ ଟିକେ ସାରି ହେଇକ ଯାଇସି ବେଲାକେ ଯା ପଡ଼ିଗନି ଯେ ଆଣ୍ଠୁ ଫାଟ୍ଲା ଭଲ୍କା, ମୁଁ ଦାନ୍ତ ନି ଫାଟ୍ଲା, ଦାନ୍ତ ଦୁଦା ଦୁଇଟା ହିଟି ଯାଇଥିଲେ ତ ମୁଇଁ କେନ୍ତା ଦିଶିତି, କେନ୍ତା ଦିଶିତି ବିଲି ମସି। ତାପରେ ଇନା ତାପରେ ବନ୍ଧେଇ ଦେଲି ଦୁଆର୍କେ ସୋର୍କ ସୋର୍କ, ଆରୁ ଘର ବି ନେଇ ବନ୍ଧାବାର ତାଲି, ଘର ବନ୍ଧାମି ବୋଲ। ତ ଆଜି ପୁରା ଦିନଭର ମୋର ବହୁତ କାମ ଅଛି, ତ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଭିଡ଼ିଓ ସେୟାର କରିଛେ। ତ ଏଇଟା ସନ୍ଧ୍ୟାରେ ମୁଇଁ ସେୟାର କରିଛେ, ଆଜିର ଭିଡ଼ିଓଟା ଆଜି ଏକା ମାନେ ଆଜି କ୍ୟାଁ ବାର ଆୟୁ ଶନିବାର, ତ ଶନିବାର ଦିନ ସକାଳର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସନ୍ଧ୍ୟାରେ ସେୟାର କରୁଛେ। ଏନ୍ତା ହିଁ ହେବା ମୋର ସାଙ୍ଗେ କାଁ କରିପାରମି କହ। ତ ଭିଡ଼ିଓ ବି ଜରୁରୀ ହେ ଆପଣମାନଙ୍କ ସାଙ୍ଗେ ସେୟାର କରବାର, ତାର ସାଙ୍ଗେ ସାଙ୍ଗେ ମୋର କାମ ବି ଜରୁରୀ ହେ, ତ ଏଥି ମୁଇଁ ବ୍ୟସ୍ତ ହେଇଯାଉଛେ। ତ ସେଥିଲାଗି କମେଣ୍ଟ ମାନଙ୍କ ରିପ୍ଲାଏ ଦେଇ ନେଇ ପାର୍ବାର, ତ ସେଥିଲାଗି ମୁଇଁ ମାଫି ଚାହେଁମି, ସବକେ କାନ ଧରିକରି ଉଠ୍ବ ସେଇକରି ବି ମାଫି ମାଗ୍ମି। ତ ଇନ କିନି ତାପରେ ସବୁ ଏରିଆ ତ ମୁଇଁ ଝାରି ଫାପରି ପକାଲି, ଲେକିନ୍ ପର୍ଦାର ପଚାଡ଼େ କେନ୍ ଦେଖ୍ବା, ହେତ୍କି ସାରା ଜବଡ଼ା ଅଛେ ସେଟାକେ କିଏ ସଫା କର୍ବା। ତ ଆପଣମାନେ କିନି ଏବେ ଦେଖି ପକନ୍ କେନ୍ତା ଦିଶୁଛେ, ଆର୍ କେତେ ମେହନତ ପରେ ଯାଇକରି ଇଟା ଟିକେ ଠିକ୍ ହେଲା ସେଟା ବି ଆପଣମାନେ ଦେଖିପାରିବେ। ଯଦି ମୋର କାମଟା ଭଲ ଲାଗୁଥିବା ବେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ଜୁଡ଼େ ଲୋକେ ସେୟାର ବି କରିଦେବେ, ଆପଣମାନେ ସବସ୍କ୍ରାଇବ୍ ବି କରିଦେବେ। କେବ୍କେ 26,000 ମୋର କମ୍ପ୍ଲିଟ୍ ହେବା, ସାୟଦ ନୂଆଖାଇ ଦିନ୍କେ ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ହେବା। ତ କହି ନାଇଁ ନୂଆଖାଇ ସାଙ୍ଗେ ନୂଆ ନୂଆ ଲୋକ ବି ମୋର ସାଙ୍ଗେ ଜୁଡ଼ିବେ, ସମସ୍ତଙ୍କେ ଥ୍ୟାଙ୍କ ୟୁ, ଏତେ ସାରା ଲୋକ ମୋ ସାଙ୍ଗେ ଜୁଡ଼ିଛନ୍ ସେଟା ବି ବହୁତ ହେ, କାରଣ ମୁଇଁ ଏନ୍ତା ଗୋଟେ ଗାଁରୁ ବିଲଙ୍ଗ କରସି କିନି ଯେନ୍ ଗାଁରେ କିନି ଭିଡ଼ିଓ ଟିକେ ବନାଲେ ବି ଲୋକ କହେସନ୍, ଯେନ୍ ଗାଁରେ କିନି ମାନେ ଯାହା ଟିକେ କର୍ବ ବେଲେ ବି ଲୋକ କହେସନ୍, ତ ମୋତେ ବି ଲୋକ କହେସନ୍। ଆରୁ ମାନେ ଗୋଟେ ଯେନ୍ତାକି ଗୋଟେ ନାଚନି ସାଙ୍ଗେ ସମାନ ବେଲେ ଚଲେ, ତାକର ସେମାନେ କାମ କରସନ୍, ସେମାନେ ଷ୍ଟେଜ୍ ଉପରେ ନାଚସନ୍, ଆମେ ଘର ଭିତରେ ନାଚୁଛୁଁ, ଆର୍ ସେନୁ ବେଶୀ କିଛି ନାଇସେ। ତ ଯେତେବେଳେ ବି ଯଦି ମୋବାଇଲ୍ ଧରିକରି ବସିଥିବ ବେଲେ ବି ଲୋକ ନାଚନି ନାଚୁଥିବୁ ନା ବୋଲିକରି କହିଦେସନ୍, ତ ହେନ୍ତା ସମ୍ବୋଧିତ କରସନ୍। ଫେର୍ ବି ଆମେ ଏତେ ଛୋଟିଆ ଗାଁରୁ ଯେନ୍ ଗାଁରେ କିଛି ହେନ୍ତା ସୁବିଧା ସୁଯୋଗ ନାଇଁ ନା, ଫେର୍ ବି ଆମେ ଗୋଟେ ଭିଡ଼ିଓ ଚ୍ୟାନେଲ୍ କ୍ରିଏଟ୍ କରି ଗୋଟେ ଗାଁରୁ ପହଲା କରି ଗୋଟେ ଗାଁରୁ କାଣା ଗୋଟେ ପଞ୍ଚାୟତରୁ, ମୁଇଁ ଜିଲ୍ଲା କି ଡିଷ୍ଟ୍ରିକ୍ଟର କଥା ନାଇଁ କହିପାରେ, କି ଆମର ଯେନ୍ ବ୍ଲକର କଥା ନାଇଁ କହିପାରେ, କାରଣ ବହୁତଟେ ଲୋକ ପଢ଼ା ଲିଖା ବି ଅଛନ୍, ଲେକିନ୍ ଆମର ପଞ୍ଚାୟତର କିନି ମୁଇଁ ଗ୍ୟାରେଣ୍ଟି ସାଙ୍ଗେ କହିମି ଯେ ପହଲା ଭ୍ଲଗର ଲେଡ଼ି ଭ୍ଲଗର, ଜେନ୍ଟସ୍ମାନଙ୍କର କଥା ତ ମୁଇଁ ନାଇଁ ଜାନେ, ବାକି ଲେଡ଼ିଜ୍ ଭିତରେ କିନି ଆମର ପଞ୍ଚାୟତ ଭିତରେ ପହଲା ମୁଇଁ ହିଁ ବାହାରିଥିଲି, ମୋର ପରେ ଯିଏ ବି ବାହାରିଥିବା ବାହାରିଥିବା କି ଜେନ୍ଟସ୍ ବି ବାହାରିଥିବା ବୋଲେ ବାହାରିଥିବା, ଲେକିନ୍ ମୁଇଁ ପହଲା ବାହାରିଥିନି। ଗୋଟେ କଦମ ୟୁଟ୍ୟୁବ୍ ଦୁନିଆରେ ସୋସିଆଲ ମିଡ଼ିଆ ଦୁନିଆକେ ମୁଇଁ ପାହା ମାରିଥିନି, ସେ ଟାଇମ୍ରେ କିନି ବହୁତ ଲୋକ ଡରନ୍ ଯେ ଆମେ ଫେସବୁକ୍ରେ ଫଟୋ ସେୟାର କରିଦେଲେ ଭାଇରାଲ୍ ହେଇଯିବା,
କି ଇନଷ୍ଟାରେ ଇନଷ୍ଟାଗ୍ରାମ ସେତେବେଳେ ନେଇ ଚଲୁଥିଲେ, ଟିକଟକ୍ ଚଲୁଥିଲା, ଟିକଟକ୍ରେ ଭଲ ଭିଡ଼ିଓ ସେୟାର କରିଦେଲେ କିଏ ଭାଇରାଲ ହେଇଯିବା, କି ମାନେ କିଛି ବି କାହାର ଫେସ୍ରେ କାହାର ବଡି ମିଶେ କରି ଭାଇରାଲ କରିଦେବେ, ଏନ୍ତା ସବୁ ଗୋଟେ ଡର ଲାଗୁଥିଲା ସେତେବେଳେ, ଜାଣିଛ। ଫେସବୁକ୍, ୟୁଟ୍ୟୁବ୍, ଇସବୁ ସୋସିଆଲ ମିଡ଼ିଆ ଦୁନିଆରେ ଆମେ ଦୂରିଆ ହିଁ ରହୁଥିଲୁ। ସେ ଭିତରକେ ମୁଇଁ ଡେଗି ପକାଲି, ଯାହା ଯେତେ ପେନ୍ ଥିବା ଟାପକୁଡ଼ୁ କୁଡ଼ୁ ହେଇକରି ମୁଇଁ ଉପରକେ ଉଠମି, ପଛେ ଦେଖମା ଭିତରେ କେତେ ପେନ୍ ଅଛେ ବୋଲିକରି। ଯେତେବେଳେ ମୁଇଁ ଡେଗିଲି କିନି, ଭିତରେ ତ ସିଲ୍ ପଖାନ କକଡ଼ା ବେଛୁ ବହୁତଟି ଥିଲେ, ବାକି ସବକେ ଏଡ଼େଇ ଦେଇ କରିକିନି ମୁଇଁ ଉପରକେ ଉଠିଲି। ତାପରେ ଏବେ ପହଁରିବାର ବି ଶିଖିଗଲି ନା, ତ ମୁଇଁ ଦେଖୁଛନ୍ ଏବେ ୟୁଟ୍ୟୁବରେ କେନ୍ତା ପହଁରୁଛେ, ମାନେ ଏକ୍ଜାମ୍ପଲ ଗୋଟେ ଦେଲି ଇଟା, ଯେନ୍ଟାକି ଆପଣମାନେ ସମଝଦାରଙ୍କ ଇସାରା କାଫି। ଆର୍ ଯେନ୍ ସମଝଦାର ନେଇ ସେ ଆସିକର ଭଦ୍ଦା କମେଣ୍ଟ ତ କରବା ଏକା, ତ ଦେଖିପାରୁଥିବ କାଣା ସବୁ ମୁଇଁ କରୁଛେ। ବାକି ଇ ଟାଇମ୍ର କିନି ମୋତେ ସାପ ଥିବା ବୋଲିକରି ବହୁତଟିଏ ଡର ଲାଗୁଥିଲା, କାରଣ ସାପ ଯୋଗଟେ ହେଇଛେ ଝରକାର ଯେନ୍ ଟିକେ ଟିକେ ହାଲକା ହାଲକା ଦିଶୁଛି ଆପଣମାନଙ୍କୁ, ପର୍ଦା ଆଡ଼ି ହେଇଛି କିନି, ଏ ପାଖେ ଗୋଟେ ଝରକା ଅଛି, ତ ହେ ଝରକା ନିକେଇକିନି ସାପ ଯୋଉ ଗୋଟେ ଛାଡ଼ିଥିଲା, ତ ସେଟା କିନି ମୋତେ ବହୁତ ଡର ଲାଗୁଥିଲା, ଭେଲ ସାପ ଗମ ଥିବା ବୋଲିକରି। ତ ମୋର ଗୋଡ଼ ହେଇ ଭିତର ସାଇଡ଼ରୁ ମାନେ ଏନ୍ତା ସୁର ସୁର ଥିଲା କିନି, ମାନେ ଠିଆ ହେବାକେ ମନ ନେ ଲାଗୁଥିଲା। ହଁ, ତାର୍ପରେ କିନି ମୁଇଁ ଝରା ଫପରା କରିଦେଲି, ଆରୁ ଦେବ ତ ଇଛନ୍ ନାଇଁ ନା, ବଜାର ଯାଇଛନ୍, ଛୁଆପିଲା ତ ଆୟୁ ଯାଇଛେ ଟ୍ୟୁସନ୍, ଅନସିକା ଯାଇଛେ କ୍ଷେତ୍କେ, ତ ସେ କହି ଆସିଥିଲା ମାଆକୁ ମୁଇଁ କ୍ଷେତ୍କେ ଯିମିକା ବୋଲିକରି, ତ ମୋର ବି ତ କାମ ଅଛେ, ତ ମୁଇଁ କହିଲି ଯା ତୁଇ ବି କ୍ଷେତ୍କେ ପଲା, ହେନ୍ତା ହେଲେ ତୋର ଆଈ ସାଙ୍ଗ ବେନି, ତ ସେ ତାର ଆଈ ସାଙ୍ଗେ ଗଲା, ଆରୁ ମୁଇଁ ମୋର କାମରେ ବ୍ୟସ୍ତ ହେଇଗଲି। ତ ବସ୍ ସେଟା ଥିଲା କଥା। ଏଇଟା ଆମର ବେଙ୍ଗଟି ପଚାରି ଆସିଥିଲେ ବହୁକୁ ଆଜି ସ୍କୁଲ ପଢ଼ାକେ ବୋଲିକରି, ତ ମୁଇଁ କହିଲି ନାଇଁ ଆଜି ପଢ଼ା ନେଇସେ ବୋଲିକରି। ତ ଟିକେ ପରେ କିନି ଆମର ଯେନ୍ ହେଡ଼ମାଷ୍ଟର ଆଜ୍ଞା ଫୋନ୍ କଲେ, ଆର୍ କହିଲେ ଯେ ଆଜି ପଢ଼ା ଅଛେ, ଆର୍ ଷ୍ଟ୍ରାଇକ୍ ଖତମ୍ ହେଇଗଲା ବୋଲିକରି। ତାପରେ ମୁଇଁ ସବକେ ଯାଇକରି କହିଦେଲି ଯେ ପିଲେମାନେ ଯ ପଢ଼ିଛ ସମସ୍ତେ, ପଢ଼ା ହେଇଗଲା ନା ବୋଲିକରି। ତ ଆମର ଆଜି ତ ଟ୍ୟୁସନ୍ ଯାଇଥିଲା ନା, ତ ସେ ଆଜି ସ୍କୁଲ ତାର ବନ୍ଦ ହେଇଗଲା, ଆରୁ ବାକି ତ ସବୁ ପଢ଼ିଗଲେ। ତ ବସ୍ ସେଟା ଥିଲା କଥା। ଆରୁ ଗୋଟେ ମୁଇଁ ସ୍କୁଲର କିଛି ବି ନାଇଁ ସେ ବୋଲ, ତ ବସ୍ ଗୋଟେ ସାଧାରଣ ନାଗରିକ, ଆର୍ ତାର ସାଙ୍ଗେ ସାଙ୍ଗେ ମୁଇଁ ଆୟୁଷର ମା, ଯେନ୍କି ଆମର ସ୍କୁଲରେ ସବସେ ଭଲ ପଡ଼ସି ମୋର ପିଲା, ତ ହେତିର୍ ଲାଗି ଆରୁ ବାକି ଟିକେ କଥା ନେ, ମାନେ ଟିକେ ଇରିଟେଟ୍ କରସି ଆର୍ କଚର କଚର ପର୍ସନ୍ ଟିକେ, ତ ମୋର ଉପରେ ଟିକେ ଟିକେ ଯାଇଛେ, ତାର ବାପାର ଉପରେ ଟିକେ ଟିକେ ଯାଇଛେ, ପଢ଼ାପଢ଼ି ମୋର ଉପରେ ଯାଇଛେ, ବାକି ଇ ଯେନ୍ ଲୋକ ସାଙ୍ଗେ ମାର ଲଗା ଲୁଗିକି ତାର ବାପା ବାକି ହେଇଛେ କେ ବାଗି ଲାଗ୍ସି, ତ କହି ନେଇ ପାରେ। ଲେକିନ୍ ଅନସିକା କିନି ପଢ଼ା ଭିତରେ ତାର ବାପା ଉପରେ ଯଦି ଯିବା ବେଲେ ମୁଇଁ କହି ନେଇ ପାରେ। ବାକି ଦେବ ନାଇଁ ପଢ଼ିସି ନା, ନାଇଁ ପଢ଼ିଥିଲେ ବି କିନି ମାନେ ହିସାବ କିତାବ କିନି, ମୁଇଁ ଯେନ୍ଟା କିନି ହିସାବ କରବାକେ ମୁଇଁ 2 ମିନିଟ୍ ଲଗାସି, ଦେବ 30 ସେକେଣ୍ଡରେ ସାଇଡ଼ ଦେସନ୍, ମାନେ ହେତେ ଷ୍ଟ୍ରଙ୍ଗ ତାଙ୍କର ମାଇଣ୍ଡ ପାୱାର ଅଛେ। ତ ନେଇ ପଢ଼ିକରି ବି ଦେଖ ହେ ବେପାର ସମ୍ଭାଳି ପକଉଛନ୍, ହେତେ ହେତେ ଲୋକର ହିସାବ କରି ପକଉଛନ୍, ଯଦି କିନି 400-500 ଟଙ୍କାର ହେବା ବେଲେ କିନି ମୁଇଁ ମୋବାଇଲରେ ହିସାବ କରସି, ଲେକିନ୍ ଦେବ କିନି ଟୁଣେ ଟୁଣେ ହିସାବ କରିଦେସନ୍। ଆରୁ ଆମେ ଯେତେବେଳେ CRP ଏକ୍ଜାମ୍ ଦେଇଥିନୁ କିନି, ସେତେବେଳେ କିନି ଗୋଟେ ଆମର ରେଟ୍ ମାନେ ଗୋଟେ କେଜି ଆମର ରେଟ୍କେ ବିଭକ୍ତ କର କି କାଣା ଗୋଟେ ଏନ୍ତା ଥିଲା, ତ ମୁଇଁ ଦେବକେ ଆସିକରି ପଚାରିଲି, ସେ ଫଟାଫଟ କହିଦେଲେ ଯେ ଏତେ ଟଙ୍କା ଏତେ ଏତେ ପଇସା ହେବା ବୋଲିକରି। ତ ପତା ନେଇ ଆୟୁ ଅନସିକା ଯଦି ଯାହାର ଉପରେ ବି ଯେଉଁ ପଢ଼ା ଭିତରେ, ତ ତାର ବାପାର ଉପରେ ଗଲେ ବି ବେଷ୍ଟ ହିଁ ପଡ଼ବେ, ମୋର ଉପରେ ଗଲେ ବି ବେଷ୍ଟ ହିଁ ପଡ଼ବେ, କାରଣ ଦେବର ଟାଇମ୍ରେ କିନି କାଣା ହେଉଥିଲା ଦେଖ, ଘର ପଇସା ପତ୍ର ଅଭାବ, ତାପରେ ସେମାନେ କିନି ପଢ଼ି ନେଇ ପାରିଲେ, ଆରୁ ସେତେବେଳେ ଖୁବ୍ ପିଟୁଥିଲେ ଦେବ ମନଙ୍କ ଟାଇମ୍ରେ। ଆମ ଟାଇମ୍ରେ ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେକେ, ତ ଦେବମନଙ୍କ ଟାଇମ୍ରେ କିନି ବହୁତ ମାଡ଼ ହେଉଥିଲା, ତ ଇମାନେ କିନି ପଢ଼ାରୁ ବେଶୀ କିନି ଖେଲକୁଦକେ ଧ୍ୟାନ ଦେଲେ, ତ ଏମାନେ ପଢ଼ି ନେଇ ଗଲେ, ଆର୍ ତାଙ୍କର ବାପା ମାଆ ବି କିନି ସେମାନଙ୍କେ ହଲିଆ କାମ କରାଲେ, ଆରୁ ପଢ଼ାପଢ଼ି ବନ୍ଦ କରିଦେଲେ, ତ ପଢ଼ି ନେଇ ଗଲେ, ଦିନେ ବସ୍ ଖାଲି ସ୍କୁଲ ଯାଇଥିଲେ, ନାଁ ଲେଖାହେଇଥିଲା, ସେ କାମ ଭିତରୁ ବି କିନି ପଢ଼ା ଯଦି ପଢ଼ାରେ ଧ୍ୟାନ ଦେବେ ବେଲେ ଯେ ଲୋକ ପଢ଼ି ପାରୁଥିଲା ସେତେବେଳେ। ଆରୁ ଆମର ଟାଇମ୍ରେ ତ ଖାନାପିନା ସାଙ୍ଗେ ପଢ଼ାପଢ଼ି ବି ବୋଲେ ଯେନ୍ ସ୍କୁଲରେ ଡ୍ରେସ୍ ବହି ଖାନାପିନା ବି ମିଳୁଥିଲା, ଲେକିନ୍ ଦେବମାନଙ୍କ ଟାଇମ୍ରେ ସାୟଦ ନାଇଁ ମିଳୁଥାଏ ଏନ୍ତା ଲାଗ୍ସି, ନହେଲେ ଏମାନେ କାଁ ଯେ ସ୍କୁଲରେ ଖାଇବାକେ ଦେଉଥିଲେ, ଏମାନେ ପଢ଼ି ନେଇ ଯେତେ କହ କିନି। ତ ବସ୍ ସେଟା ଥିଲା କଥା। ଆରୁ ଅନସିକା ଆୟୁର କିନି ଛୋଟ ଛୋଟ ବେଲର ଘୋଡ଼ା ତାପରେ ଗାଡ଼ି ଇଟା ମାନେ ସବୁ ଦେଖିଲି ଯେ କିନି ମୋତେ ସୋର ଆସୁଥିଲା, ଏଇଟା ଅନସିକା ଆୟୁ ଅନସିକା ଟାଇମ୍ରଟା ତ ଗୋଟେ ବି ସେନା ରଖିଥିବା ବେଲେ ଚଲେ, ଲେକିନ୍ ଆୟୁ କିନି କାର୍ ରଖିଥିଲା, ବସ୍ ରଖିଥିଲା, ବହୁତ ସାରା ଗାଡ଼ି ରଖିଥିଲା ଜିନିଷ, ବାକି ଏବେ କିନି ସବୁ ଫିକିଦି ସାରିଲା ନା। ବାକି ତାର ଯେନ୍ ଛୋଟ ବେଲେ ଯେତେବେଳେ ବସୁଥିଲା କିନି, ସେତେବେଳେ ମୁଇଁ ଘୋଡ଼ାଟେ କିନି ଦେଇଥିନି, ସେ ଘୋଡ଼ାକେ ମୁଇଁ ଚଲେ ଚଲେ ଦେଖୁଥିଲି, ଏତେ ଏଇଟା ମୋର ଆୟୁ ଯେତେବେଳେ ଛୋଟ ଥିଲା ସେତେବେଳେ ଏଇଟା ସବୁ ୟୁଜ୍ କରୁଥିଲା, ଖେଳୁଥିଲା ବୋଲିକରି ମୋତେ ସେସବୁ ଜିନିଷ ବହୁତ ସୋର ଆସୁଥିଲା।
ତାପରେ ବଣ୍ଡେ ଦେଲି, ବଣ୍ଡେ ଚତୁରେ ପକାଲି ଆର୍ ତାପରେ ଆର୍ କାଣା ତାଲି ପୁରା କ୍ଲିନ୍ କରିଦେଲି। ଦେଖିପାରୁଥିବ ମାନେ ପରର ସିନ୍ ଆର୍ ଆଗର ସିନ୍ ଭିତରେ କେତେ ତଫାତ୍ ଅଛି। ଆର୍ ପର୍ଦା ଟାଣି ଦେଲେ କିନି ଭିତରେ ଖଟ୍ ଗୁଟେ ପକେଇକରି ବି ଶୁଇ ହେବା ବୋଲ ତ ଭିତରେ ହେତେ ଜାଗା ବନ୍ଲା ଆର୍ କେତେ ମସ୍ତ ପୁରା ହେଇଗଲା, ପରଫେକ୍ଟ ପୁରା। ତ ବସ୍ ଆର୍ କାଣା ତାଲି ହେଇଗଲା, ସରିଲା କାମ, ବାହାରକେ ଯିମା ଏବେକା। ଆରୁ ବାହାରେ ଏଇଟା ତ ଦେଖିପାରୁଥିବ ଖର୍ସି ଗୁଟେ ଘରକେ କହିଥିନି ଆମର ଘର ପାଖେ ବୋଲ ତ ତ କହିଥିଲି ଯେ ଏଇଟା ଖର୍ସି ରଖିଦେଇଥିଲେ, ତ ମୁଇଁ ଖର୍ସି ଗନି ବେଟି ଆଣିଲି। ଏବେକା ମ୍ୟାଟ୍ ଚିଟକା ଚୁଟକି କର୍ମି। ତ ଇ ଟାଇମ୍ରେ କିନି ମତେ କିନି ମୋର ଯେନ୍ ମୋର ସାନ୍ ଶାସ୍ ଘରେ ତ ଆସେ ଆସିଥିଲେ, ତାପରେ ଯେନ୍ ଆମର ଘରେ ପଚାଡ଼େ ଆମର ପଡ଼ାର, ମୁଇଁ ଭିଡ଼ିଓରେ ଗୁଟେ ଲୋକ ଆସି ବାକି ଆମର ପଡ଼ାର ଦୁଇ ଚାରିଟା ଲୋକ ଥିସନ୍। ଯେତେବେଳେ ବାହାରେ କାମ କଲା ବେଲ୍କେ ତ ସବେ ଏଇଟା କଥା ହଉଥିନୁ, ଯେତେବେଳେ ଆମର ଝିଲି ପହଲା ପହଲା ଆସିଥିଲା ରେ, ଖର୍ସିକେ ଦେଖିଲେ ଟିପି ଗୋଟେ ଠିଆ ହଉଥିଲା ଆରୁ କହୁଥିଲା ଯେ ଛି ମୁଇଁ ନେଇ ଛିଆଁ ଖର୍ସିକେ ବୋଲେ, ଏବେ ଦେଖରେ ଦୁଇ ହାତେ ଚଟକୁଛେ ବୋଲିକରି। ତ ସବୁଦିନର ତ ମଣିଷର ସବୁଦିନ ସମାନ ନେଇଥାଏ, କେବେ ଭଲ ଥିସି ତ କେବେ ଖରାପ ବି ଥିସି। ଆଜି ମୁଇଁ ମ୍ୟାଟ୍ ଚଟକୁଛେ କେ ଗ୍ୟାରେଣ୍ଟି ଅଛି କାଲ୍କେ ବି ମୁଇଁ ମ୍ୟାଟ୍ ଚିଟକିମି ବୋଲିକରି, ଆଜି ନୁଡ଼ା ଘଷୁଛେ ବୋଲିକରି କାଲ୍କେ ନୁଡ଼ା ଘଷମି ବୋଲିକରି। ତ ଏଇଟା ମୋର ଚଏସ୍ ବୋଲ ତ, ଲେକିନ୍ ଆଜ୍କେ 8 ବର୍ଷ ତଲେ କିନି ମୋର 9 ବର୍ଷ ହେଲା ମୋର ମ୍ୟାରେଜ୍କେ, ଇନକିନି ମିନ କେନ୍ତା ଖେଲୁଥିଲା ଦେଖ ମୋର ଟ୍ରାଏପୋର୍ଟକେ ଧରିକରି ଇଆଡ଼େ ଆର୍ ସିଆଡ଼େ, ସେ ଟ୍ରାଏପୋର୍ଟକେ ଯେନ୍ ପତ୍ର ହଲଉଥିଲା କିନି ମୁଁ ମୋବାଇଲ୍କେ ହିଟେ ପକାଲି ଦେଖ କେନ୍ତା କରୁଛେ ରେ। ତାପରେ ଇଟାର ଦେଖା ସୁକା କିନି, ଇଟା ଖେଦଲେ ବି ନେଇ ଯାଉଥାଇ ଜିନିଷ, ହାଇଟ୍ ହାଇଟ୍ କଲେ ବି ନେଇ ଯାଉଥାଇ। ତାପରେ ଇଟାର ଦେଖା ସୁକା କିନି ଆର୍ ଗୋଟେ ମିନ ଆସିଲା, ତାପରେ ସେଦିନ ଜଣେ ପଚର ବି ଥିଲେ ଯେ ଦିଦି ମିନ କାଣାକେ କହିସ ବୋଲେ, ଇଟା ସେ ମିନ ଏ ସେ ଜନ୍ତୁପତି ଇଟା ମିନ ଏ, କେତେ ଲୋକ ବିଲେଇ କହିସନ୍, କେତେ ଲୋକ ମିନ କହିସନ୍, କେତେ ଲୋକ ବିରାଡ଼ି କହିସନ୍। ତାପରେ ଆର୍ ଗୋଟେ ଆସିଲା ଆରୁ ଇମାନେ କିନି ଆମର ଘରେ ଯେ ନାଟ କରୁଛନ୍ ଯେ କହ ନିନା ଖେଦବ ବୋଲି ବି ନେଇ ଖାଦନ୍ ନେଇ ଭାଗନ୍। ତ ଦୁଇଟା ଦେଖ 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 ଇଛନ୍ ଦୁଇ ଲୋକ ନାଟ ଷ୍ଟାର୍ଟ ହେଲା, ତ ମୁଇଁ ତାପରେ ସେମାନଙ୍କର ଉପରେ ଧ୍ୟାନ ନେଇଦେଲି, ମୁଇଁ ମୋର କାମରେ ବ୍ୟସ୍ତ ହେଇଗଲି। ତ ଇମାନକେ ଯଦି ଧ୍ୟାନ ଦେବ ବୋଲେ ମୋର କାମ କେତେବେଳେ କର୍ମି କହ, ତ ବାକି ସେମାନେ ସେମାନଙ୍କେ ମୁଇଁ ଖେଦ ଭାଗବାର ତ ମୋବାଇଲ୍କେ ଟ୍ରାଏପୋର୍ଡ଼ରେ ନାଇଁ ଲଗାନି ବୋଲ ତ ସେ ଭିତରେ କିନି ମୁଇଁ ଅଧା ଚଟକି ସାରିଥିଲି ନା, କାରଣ ଯଦି କିନି ମୋ ନୂଆ ମୋବାଇଲ୍ରେ ଗ୍ଲାସ୍ ଗାର୍ଡ଼ ବି ନାଇଁ ଲଗାବାର ତାଲି, ତ ସେଥିର୍ଲାଗି ସେମାନେ ଯଦି ହଲେଇ ଦେବେ ବେଲେ କିନି ପଡ଼ିଯିବା ବେନି, ଆର୍ ସେମାନଙ୍କେ ଖେଦଲା କି ବି ନାଇଁ ଯାଇକିନି। ତ ମୁଇଁ ଚଟକି ପକାସି ପଛେ ମୁଇଁ ଭିଡ଼ିଓ କର୍ମି ନାଇଁ ମାନେ ଯାଇ ସାରିଲା ବେନି। ତ ବସ୍ ସେଟା ଥିଲା କଥା ଆରୁ ଆଜ୍କେ 9 ବର୍ଷ ହେଲା ମୋର ପଲେଇ ଆସିଲାଟା, ବାକି ମୋର 8 ବର୍ଷ ଆଗକୁ କିନି ମୋର ଚଏସ୍ ନେଇଥାଇ ଯେ ମୁଇଁ ଘରର ନୁଡ଼ା ଘଷ୍ତି ମ୍ୟାଟ୍ ଲିପ୍ତି ସବୁ ମୋର ଚଏସ୍ ନେଇଥାଇ, ଲେକିନ୍ ଆଜିକା ଡେଟ୍ରେ ଇଟା ମୋର ଚଏସ୍ ହେ, ତ ସେଥିର୍ଲାଗି ମୁଇଁ କର୍ସି, ନହେଲେ ତ ମୁଇଁ ନାଇଁ କର୍ତି। ତ ବସ୍ ଆରୁ ଆଜି ମୋର ପାଖେ ଏତେ ପଇସା ଅଛି ଯେ ମୁଇଁ ପଲସ୍ତର ତଲ୍କେ କରିଦେଇପାରତି, କାଥିକି ନାଇଁ କଲେ ବି ବୋଲ ତ ତଲ୍କେ ପଲସ୍ତର କରିଦେଇପାରତି, ଲେକିନ୍ ମୁଇଁ ଇଥିଲେ ପଲସ୍ତର ନାଇଁ କର୍ବାର୍। ଯେ ଦେଖ ରନ୍ଧା ଘରେ ସବୁବେଳେ ପେନ୍ କେନ୍ ପଡ଼ୁଥିସି ତ ହେଟା ମୋତେ ଭଲ୍ ନାଇଁ ଲାଗ୍ବାର୍, ଆର୍ ପର୍ଚିରେ ସବୁବେଳେ ସାମାନ ପତର ରଖ୍ସନ୍ ତ ଘିଚା ଘୁଚିରେ କିନି ମ୍ୟାଟ୍ର ତ ଉତ୍କି ଉତ୍କି ଯାଏସି, ତ ସେ ସିରିମେଟ୍ ବଚ୍ବା କେଁ ବୋଲିକରି ଏନ୍ତା ମୁଇଁ ନାଇଁ ପଲସ୍ତର କର୍ବାର୍। ତ ଘରର ସୁବିଧା ନାଇଁ ହେଉଛେ ବୋଲି ପଲସ୍ତର ନାଇଁ କର୍ବାର୍, ନାଇଁ ତଲ୍କେ ପଲସ୍ତର କରିଦେଇପାରତି ମୁଇଁ ବସ୍। ଆରୁ ସବୁ ଲୋକ ସବୁଦିନ ସମାନ ନେଇଥାଏ, ଆଜି ଦେଖ ଆପଣମାନେ ଯେନ୍ମାନେ ବି ମୋର ସାଙ୍ଗେ ପହଲାରୁ ଜୁଡ଼ିଛନ୍ ସେମାନେ ଦେଖିକରି ଜାଣିପାରୁଥିବେ ଯେ ପହଲା ପହଲା ଯେତେବେଳେ ମୁଇଁ ଭ୍ଲଗିଂ ଷ୍ଟାର୍ଟ କରିଥିଲି ଆମର ଘର କେନ୍ତା ଦିଶୁଥିଲା, ଆର୍ ଆଜିକା ଡେଟ୍ରେ ଆମର ଘର କେନ୍ତା ଦିଶୁଛେ। ସେତେବେଳେ ମୋର ଘରେ କିଛିଟା ନାଇଁ ଥିଲା, ଲେକିନ୍ ଏବେକା ମୋର ଘରେ କାଣା ନେଇ ଏ କହ। ତ ହେନ୍ତା ସବକର ପରିସ୍ଥିତି ସବୁଦିନ ସମାନ ନେଇଥାଏ, ସବୁ ଲୋକର ଦିନ ଚେଞ୍ଜ ହେସି, ଆମର ବି ଦିନ ଚେଞ୍ଜ ହେଇଛେ, ଲେକିନ୍ ଘର ବନାବାରଟା ଆମର ଚଏସ୍ ହେ, କାରଣ ଆମେ ବନେଇ ନେଇ ପାରୁଛୁ। ତ ଏଇ କଥା ସବୁ ଆମେ କଥା ହଉଥିଲୁ, କ୍ୟା କରବ ସବୁଦିନ ସମାନ ନେଇଥାଏ ବୋଲିକରି ଆମେ କହୁଥିଲି। ତ ଆଜିକା ମୋତେ ଏତେ ଖରାପ ନାଇଁ ଲାଗ୍ବାର ନା, ବାକି ଟିକେ ମୋତେ ସେ ସ୍ମେଲ୍କେ ଟିକେ ମୁଡ୍ ଖୁଜାସି ଆର୍ ଟିକେ ମୁଇଁ ଚିଡ଼ଚିଡ଼ା ବାଗି ହେଇଯାଏସି। ଆଗ ତ ବହୁତ ଝଗଡ଼ା କରେ, ଯେନ୍ ଦିନ କିନି ମୁଇଁ ମ୍ୟାଟ୍ ଲିପିଥିମି କି ନୁଡ଼ା ଘଷିଥିମି ନା, କାହିଁ ଦିନ ଦେବ ସାଙ୍ଗେ ଗୁଏଲ ଲାଗ୍ବାଟା ଗ୍ୟାରେଣ୍ଟି ହେ। ଆରୁ ଦେବ କିନି ମନା କରିବେ ତମେ ନାଇଁ ଘଷ, ତମେ ଯଦି ଘଷବ ଫେର୍ ମୋର ସାଙ୍ଗେ ଗୁଏଲ ଲାଗ୍ବ ବୋଲିକରି, ମୁଇଁ କାଁ କାଜି ତାଙ୍କ ସାଙ୍ଗେ ଗୁଏଲ ଲାଗେ ଯେ କି ଜାନି, ଲେକିନ୍ ଏବେ କା ଗୁଏଲ ନାଇଁ ଲାଗ୍ବାର ନା। ତ ବସ୍ ସେଟା ଥିଲା କଥା, ଆରୁ କେତେ ସାରା ମ୍ୟାଟ୍ ଦେଖିପାରୁଥିବେ ସବୁକେ ମୁଇଁ ଚଟକି ଚୁଟକା କରି ରଖିଦେସି, ଆରୁ ଆର୍ ଛନ୍କେ ଲିପ୍ମି ରାନ୍ଧି ବାଟି କରି ଖାଇ ପିଇ କରି ବୋଲଛେ। ତ ଫେର୍ ଖର୍ସିର ସ୍ମେଲ୍ ଯେନ୍ ହାତରୁ ଆସିକିନି ଭଲ୍ ନାଇଁ ଲାଗେ ମୋତେ, ହେତିର୍ ଲାଗି ଖାଇ ପିଇ କରି ଲିପ୍ମି। ତାପରେ ସନ୍ଧ୍ୟାରେ ଖାଏ ନେଇ ଖାଏ, ସକାଳେ ତ ଖାଇବାକେ ପଡ଼୍ବା ଏକା। ତ ଏତେ ସାରା କଥା ହେଲି, ଆପଣମାନେ ଲାଇକ୍ କଲେ କି ନାଇଁ କର୍ବାର ତାହେଲେ ହେଟା କହନ୍, ଲାଇକ୍ ନାଇଁ କରିକରି ଫେର୍ ଭିଡ଼ିଓ ଯଦି ଦେଖୁଥିବେ ତ ମୁଇଁ ରାଗ ହେଇଯିମି ବାବୁ ସତ୍ କହିଲେ ବା। ତ ବସ୍ ସେଟା ଆରୁ ତ ଆରୁ ହଁ, ସେଇ ଲୋକଟି ଏକା ପଚାରିଥିଲେ, ସାୟଦ ଦିଦି ଗୋଟେ ମୋର ହେବେ, ତ ସେ ପଚାରିଥିଲେ ଯେ ଅଲୁଆ ଛୁରୀ କାଣା କହସନ୍ ବୋଲିକରି। ତ ଯେନ୍ ବୁନି ମାଛ ନେଇ ଥିସି କେଁ, ସେଟାକେ ଯେନ୍ ଶୁଖାସନ୍ ଆରୁ ଯେନ୍ଟାକେ ଶୁଖାସନ୍ ସେଟାକେ ଅଲୁଆ ଝୁରି ବୋଲ୍ସନ୍, ଅଲୁଆ ମାଛ କହେସନ୍, ଆରୁ ଯେନ୍ଟା କଚା ଥିସି ସେଟା କଚା ଝୁରି କହେସନ୍।
ତ ବସ୍ ଆରୁ କେତେବେଲେ ଶୁଖା ଝୁଡ଼ି ବି ବୋଲସନ୍ ତ କେତେବେଲେ ଅଲୁଆ ଝୁଡ଼ି ବୋଲସନ୍ ଆରୁ ତ ବସ୍ ସେଟା ଥିଲା କଥା। ଆର୍ ହେ ଲୋକ ଦେଖ ଜଗିଛି ସେ ମିନ ପିଲା ରେ କେତେବେଲେ ଖସରିଟା ବୋଲୁଥିବା ମତେ ଜଗି ଜଗି କରି। ତ ବସ୍ ଆରୁ ମ୍ୟାଟ୍ ତାପରେ ଚଟକି ଚୁଟକା ଦେଲି ଆମର ଘରେ ବାକି ନେଇ ଛିଉଥିଲି ମୁଇଁ ସତେ ଆର୍ ଚପଲ ମାଡ଼ି କରି ହିଁ ଛିଉଥିଲି। ମତେ ବହୁତ ଅସ୍କଟ ଲାଗେ ବାକି ଏବେ ହେତେ ଅସ୍କଟ ତ ନାଇଁ ଲାଗବାର ନା ଲେକିନ୍ ଟିକେ ଭଲ ନାଇଁ ଲାଗେ ଆରୁ। ତ ଘର ଘର ବନେଇ ପୁନା ପକାଇଲେ ବି ହେତା ଲେକିନ୍ ନାଇଁ ବନା ହଉତାଲି। ଏ ଛୁଆ ଟିକେ ବଡ଼ ହଉ ଆୟୁ ଅନୁସିକା ଟିକେ ବଡ଼ ବଡ଼ ହଉ ଆମର କାମ କବାଟି ସାରିଛୁ ଆର୍ ସୁସ୍ଥା କରି ଘର ଦୁଆର ବନାମୁ ବୋଲଛେ ମୁଇଁ। ଆମର ଘର ବି ଆସିଛି ବାକି ଘର ବନାବାକେ ମନ ନାଇଁ ନା ଆମର। ତ କିଏ ଜାଣି କେନ୍ତା କରମୁ ଯେ ଗୋଟେ ଦୁଇଟା କ୍ୱାର୍ଟର ତ ବନାବାକେ ପଡ଼ବା କାରଣ ସରକାରର ଘର ଆସିଛି। ଘର ଯଦି ନାଇଁ ବନାବ ବେଲେ ଥୋଡ଼ି ହେବାକେ କହ। ତ କେନ୍ତା କର୍ମି ଯେ କିଏ ଜାଣି ଦେଖୁଛୁ। ଦୁଇ ଚାର ମାସ ଦୁଇ ମାସ ତ ଜଗୁଁ ତାଲି ପହେଲା ତାପରେ ଯେ କରେ ଦେଖାଯିବା। ତ ଇନ ଚଟକି ଚୁଟକା ପକାଲି ଗୋଢ଼ା ଧୋଇ ପକାସି ଯାଏସି ଖୁରିକିନା ଧୋଇମି ବହୁତ ଲେଟ୍ ହେଇଗଲାନା। ଆର୍ ହଁ ଯେତେବେଲେ କିନି ମୁଇଁ ଏଇଟା ଚଟକୁଥିନି କିନି ସେତେବେଲେ ଏତିକି ବତରେ ଖରା ଦେଲା କିନି କହ ନାଇଁ ନା। ଆରୁ ଆଗରୁ ଖରା ନେଇ ଦେଉଥିଲା ହେଁ ଚଟକିଲା ବେଲେ କି ଖରା ଦେଲା ଯେ ପୁରା ଚିରି ଚିରି ଶୁକେଇ ଦେବା। ଆରୁ ଯେତେବେଲେ ଏଇଟା କରି ସାରିନି ନେଇ ତାପରେ ପୁରା ବାଦଲ ପାକ କରିଦେଲା। ତାପରେ ମୁଇଁ ଖୁରିକିନାକେ ମାଞ୍ଜି ପକାନି ଖୁରିକିନାକେ ବି ନେଇ ମାନିଥିଲି। ଉଠିଲା ବେଲୁ ଏଖା ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୁଇଁ ଯେତେବେଲେ ଉଠିଲି କିନି ଉଠି କରି ଦୁଆର ବଣ୍ଡାରୁ ନେଇକରି ମୁଇଁ ସେୟାର କରୁଛେ। ତ ମୁଇଁ ଖୁରିନା ମାଞ୍ଜି ମୁଞ୍ଜା ପକାଲି ତାପରେ କପଡ଼ା ଲତା ତ ନାଇଁ ଛଡ଼ା ହେନା ବସ୍ ଖାଲି ଗାଧି ପକାମି ବ୍ରସ୍ ଫ୍ରସ୍ ଘଷିଲି। ଆର ଆଜିର ଭିଡ଼ିଓଟା ବସ୍ ଆପଣମାନଙ୍କ ସାଙ୍ଗେ ମୁଇଁ ଏତିକି ହିଁ ସେୟାର କଲି। ତ ଆର୍ କିଛି ବି ସେୟାର ନାଇଁ କରିପାରିଲି ନା କିଛି ଖାନା ପିନା କିଛି ସେୟାର ନାଇଁ କରିପାରିଲି। ମୋର ଅଣ୍ଟା ପୁରା ଏତେ ବତରେ ପେନ୍ ହେଉଥିଲା କିନି କହ ନେଇ ମାନେ ଆର ଆଣ୍ଠୁ ମୋର ଯେତେ ବତରେ ଦରଦ ହେଉଛି କିନି। ଆରୁ ଏଇଟା ମୋତେ ଟାଇମ୍ ହେଇଯାଇଥିଲା ନା ସାଢ଼େ 9:30 ତ ଉଠିଲା ବେଳୁ ହିଁ କାମ କରୁଛେ। ଆରୁ ଘର ଦ୍ୱାର ଆପଣମାନେ ଦେଖି ପକାଲେ 16 ମିନିଟ୍ରେ ଆପଣମାନେ ଲାଇକ୍ ବି ନାଇଁ କରନ୍ କିଛି ଲୋକ। ତ 16 ମିନିଟ୍ର ଭିଡ଼ିଓ ଲାଗିକିନି କେତେ ଟାଇମ୍ ମେହନତ କରବାର ପଡ଼ସି। ଆର୍ ଭିଡ଼ିଓ ବନେଇ କରି ଯଦି ଆପଣମାନେ ଯଦି କାମ କରିବେ ତ ଆର୍ ଅଧିକା ଟାଇମ୍ ଲାଗ୍ସି କାରଣ କେନ୍ଠାନୁ ଦିଶୁଛେ ନାଇଁ ଦିଶୁଛେ କେନ୍ଠାନୁ ଭିଡ଼ିଓ କରବାର ଅଛେ ନାଇଁ କରବାର ଅଛେ ବୋଲିକରି। ତ ଇନ କିନି ଖୁରିନା ରଖିଦେଲି ତାପରେ ଦେଖିପାରୁଥିବ ମୋର ହାଲତ କେନ୍ତା ହେଇଗଲା ନା ମାନେ ମୁଡ଼ ଖରାପ ତ ଫେର୍ ବି ଟିକେ ସୁନ୍ଦରୀ ତ ଦିଶୁଛେ ରେ। ଆରୁ କିନି ଚାଲନ ଆପଣମାନଙ୍କୁ ରେକଟା ଟିକେ ଦେଖାସି ଆରୁ ଭିଡ଼ିଓଟି ଟିକେ ରଖି ପକେଇଥିସି ବେଲ ସୋର ସୋର ଆସୁଥିବା ବୋଲିକରି। ତ ତାପରେ ଇନ ରେକଟା ଫଲିଥିଲା ବୋଲ ତ ଦେଖିଲି ଆରୁ ତାପରେ ନାଇଁ ଆକୁ ଘୁରାବାଟା ବେନି ଆରୁ ରଖିଦେଲି। ତାପରେ ଭିଡ଼ିଓଟା ମୁଇଁ ଏଣ୍ଡ କରିଦେନି ଆର୍ ଗାଧି ସାରସି ନେକ୍ସଟ ଭିଡ଼ିଓରେ ଦେଖା କରମି। ବାଏ ବାଏ ଏଣ୍ଡ ଟେକ୍ କେୟାର।